ଆପଣ ଦେଖୁଛନ୍ତି ଆମ୍ ଟିଭି। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅନ୍ତର୍ଗତ ମାଳିହତା ଗ୍ରାମର ଆମ୍ବିସନ କ୍ଲବର 23ତମ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ସାଉଥ ଷ୍ଟାର ଖୋଳାପଦା ଚମ୍ପିଅନ ହୋଇଥିବା ବେଳେ ଝାଟିଗୁଡ଼ା ଟିମ୍ ରନର୍ସ ଅପ୍ ହୋଇଥିଲା। ବୁଲୁ ବେହେରା ମ୍ୟାନ୍ ଅଫ୍ ଦି ମ୍ୟାଚ୍ ଏବଂ ସିପୁ ସିଂ ମ୍ୟାନ୍ ଅଫ୍ ଦି ସିରିଜ୍ ବିବେଚିତ ହୋଇଥିଲେ। ସେହିଭଳି ବି ଗ୍ରୁପ୍ରେ ମୋରଡ଼ା ଚମ୍ପିଅନ୍ ହୋଇଥିବା ବେଳେ ଝାଟିଗୁଡ଼ା ରୟାଲ୍ ଟିମ୍ ରନର୍ସ ଅପ୍ ହୋଇଥିଲା। ରାଜା ବେହେରା ମ୍ୟାନ୍ ଅଫ୍ ଦି ମ୍ୟାଚ୍ ଏବଂ ଦାରା ସିଂ ମ୍ୟାନ୍ ଅଫ୍ ଦି ସିରିଜ୍ ବିବେଚିତ ହୋଇଥିଲେ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ପ୍ରଫେସର ରାମଚନ୍ଦ୍ର ଦାସ, ମୁଖ୍ୟ ବକ୍ତା ପୂର୍ବତନ ଜିଲ୍ଲା ପରିଷଦ ବିଦ୍ୟୁତ୍ ପ୍ରଭା ବେହେରା, ସମ୍ମାନିତ ଅତିଥି ମୋରଡ଼ା ITI ସମ୍ପାଦକ ତପନ ମହାନ୍ତି, ମୋରଡ଼ା ସମିତି ସଭ୍ୟ ହେମନ୍ତ ସରେନ, ପୂର୍ବତନ ସରପଞ୍ଚ ଗୋଲକ ବିହାରୀ ରାଉତ ପ୍ରମୁଖ ଉପସ୍ଥିତ ରହି ଖେଳାଳିଙ୍କୁ ପୁରସ୍କୃତ କରିଥିଲେ। କ୍ଲବର ସଭାପତି ସୌମ୍ୟ ଅମିତାଭ ମହାନ୍ତି, ସମ୍ପାଦକ ଅବିନାଶ ମହାନ୍ତି, ଉପସଭାପତି ଦୀପକ ବେହେରା, ସହସମ୍ପାଦକ ଝାପୁଡ଼ା ବେହେରା ସହିତ ଖେଳ ପରିଚାଳନା କରିଥିଲେ ବାପୁ ଦଳ। ମୟୂରଭଞ୍ଜରୁ ଶକ୍ତିପାଦ ମହାନ୍ତିଙ୍କ ରିପୋର୍ଟ, ଆମ୍ ଟିଭି।